ଲାଉଡସ୍ପିକର ମାମଲାରେ ପୁଣି କଠୋର ହେଲେ ରାଜ ଠାକରେ। ମସଜିଦମାନଙ୍କରୁ ଲାଉଡସ୍ପିକର ନ ହଟିବାରୁ ପୁଣି ଏମଏନଏସ୍ର ଆକ୍ରମଣାତ୍ମକ ଆଭିମୁଖ୍ୟ। ଏବେ ମହାରାଷ୍ଟ୍ର ନବନିର୍ମାଣ ସେନା ଦେଲା ପୋଲିସକୁ ଚେତାବନୀ, କହିଲା କୋର୍ଟର ଆଦେଶକୁ ପାଳନ ନକଲେ ଥାନା ବାହାରେ ବଜାଯିବ ହନୁମାନ ଚାଳିଶା। ମହାରାଷ୍ଟ୍ରରେ ଲାଉଡସ୍ପିକର ଜରିଆରେ ଆଜାନକୁ ବନ୍ଦ କରିବା ଦାବି କରିଆସୁଥିବା ମହାରାଷ୍ଟ୍ର ନବନିର୍ମାଣ ସେନା ପୁଣି ଥରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି। ମହାରାଷ୍ଟ୍ରର ମସଜିଦମାନଙ୍କୁ ଲାଉଡସ୍ପିକର ନ ହଟାଯିବା କାରଣରୁ ଏବେ ଏମଏନଏସ୍ର ମୁଖ୍ୟ ରାଜ ଠାକରେ ମହାରାଷ୍ଟ୍ର ପୋଲିସକୁ ଚ୍ୟାଲେଞ୍ଜ କରିଛନ୍ତି। ମହାରାଷ୍ଟ୍ର ନବନିର୍ମାଣ ସେନା ପକ୍ଷରୁ ପୁଣେ ମହାନଗରର ପୋଲିସ କମିଶନରଙ୍କୁ ଏକ ପତ୍ର ଲେଖାଯାଇଛି। ଏହି ପତ୍ରରେ ଲାଉଡସ୍ପିକରକୁ ନେଇ ସୁପ୍ରିମକୋର୍ଟଙ୍କ ଆଦେଶ କଥା ଉଲ୍ଲେଖ କରାଯାଇଛି। ପତ୍ରରେ ସୁପ୍ରିମକୋର୍ଟଙ୍କ ଆଦେଶକୁ ପାଳନ କରିବାକୁ ପୋଲିସକୁ କୁହାଯାଇଛି। ପତ୍ରରେ ପୋଲିସକୁ କୁହାଯାଇଛି ଯେ ଲାଉଡସ୍ପିକରଗୁଡ଼ିକୁ ମସଜିଦରୁ ହଟାଇ ରାସ୍ତାରେ ରଖାଯାଉ, ନହେଲେ ପୋଲିସ ଷ୍ଟେସନ ସାମ୍ନାରେ ହନୁମାନ ଚାଳିଶା ପାଠ କରାଯିବ ବୋଲି ପତ୍ରରେ ଚେତାବନୀ ଦିଆଯାଇଛି। ମହାରାଷ୍ଟ୍ର ନବନିର୍ମାଣ ସେନା ପକ୍ଷରୁ ପତ୍ରରେ କୁହାଯାଇଛି ଯେ ସେମାନେ କୌଣସି ପ୍ରକାରରେ ଧାର୍ମିକ ବିଭେଦ କିମ୍ବା ଉନ୍ମାଦ ସୃଷ୍ଟି କରିବାକୁ ଚାହାନ୍ତି ନାହିଁ, ହେଲେ ଲାଉଡସ୍ପିକର ଏବେ ଏକ ସାମାଜିକ ପ୍ରସଙ୍ଗ ହୋଇଯାଇଛି। ଏହି ପ୍ରସଙ୍ଗରେ ମହାରାଷ୍ଟ୍ର ନବନିର୍ମାଣ ସେନାର ଆଭିମୁଖ୍ୟ ଅଚଳ ରହିଛି। ଏହି ପତ୍ରରେ କୁହାଯାଇଛି ଯେ କେବଳ ପୁଣେ ସହରରେ 400-450 ମସଜିଦ ରହିଛି ଓ ସବୁ ମସଜିଦରେ ଏବେ ମଧ୍ୟ ବେଆଇନ ଭାବେ ଲାଉଡସ୍ପିକର ଲାଗି ରହିଛି। ଏହି ପତ୍ରରେ କୁହାଯାଇଛି ଯେ ମହାରାଷ୍ଟ୍ର ନବନିର୍ମାଣ ସେନା ଅଜାନର ବିରୋଧ କରୁନାହିଁ, ହେଲେ ଲାଉଡସ୍ପିକର ଜରିଆରେ ଅଜାନକୁ ବିରୋଧ କରୁଛି। ଲାଉଡସ୍ପିକରକୁ ବନ୍ଦ କରିଦିଆଯାଉ କିମ୍ବା ସେଗୁଡ଼ିକୁ ହଟାଇ ନିଆଯାଉ, ଏହାଦ୍ୱାରା ଆଖପାଖରେ ବସବାସ କରୁଥିବା ଲୋକମାନେ ଶାନ୍ତିରେ ରହିପାରିବେ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଗତ କିଛିଦିନ ହେଲା ରାଜ ଠାକରେ ଏହି ପ୍ରସଙ୍ଗକୁ ଅତ୍ୟନ୍ତ ଜୋରସୋରରେ ଉଠାଉଛନ୍ତି। ସେ ମଇ 3 ଯାଏଁ ଲାଉଡସ୍ପିକର ହଟାଇବାକୁ ପ୍ରଶାସନକୁ ଅଲ୍ଟିମେଟମ୍ ଦେଇଥିଲେ। ଏହା ପୂର୍ବରୁ ରାଜ ଠାକରେ କହିଥିଲେ, ଆମେ ମହାରାଷ୍ଟ୍ର ଗୃହ ବିଭାଗକୁ ଜଣାଇଦେବାକୁ ଚାହୁଁଛୁ ଯେ ଆମେ ଦଙ୍ଗା ଚାହୁଁନାହୁଁ, ଆମେ ଦେଇଥିବା ସମୟସୀମା ଅର୍ଥାତ୍ ମଇ 3 ଯାଏଁ ସମସ୍ତ ଲାଉଡସ୍ପିକର ମସଜିଦରୁ ହଟାଯିବା ଦରକାର, ଆମ ତରଫରୁ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ, ଏହା ଆଦୌ ଧାର୍ମିକ ପ୍ରସଙ୍ଗ ନୁହେଁ ବରଂ ସମ୍ପୂର୍ଣ୍ଣ ରୂପେ ସାମାଜିକ ପ୍ରସଙ୍ଗ। ଯଦି 5 ଥର ଲାଉଡସ୍ପିକର ଜରିଆରେ ଅଜାନ ପଢ଼ାଯିବ ତେବେ ଆମେ ମଧ୍ୟ 5 ଥର ଲାଉଡସ୍ପିକର ଜରିଆରେ ହନୁମାନ ଚାଳିଶା ପଢ଼ିବୁ। ମତେ ମୁସଲମାନ ଲୋକମାନେ ହିଁ କହିଛନ୍ତି ଯେ ଲାଉଡସ୍ପିକର ଜରିଆରେ ଅଜାନ ଯୋଗୁଁ ତାଙ୍କ ପିଲାମାନେ ଶୋଇପାରୁନାହାନ୍ତି। ସେ ମୁମ୍ବାଇ ପରେ ଔରଙ୍ଗାବାଦରେ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ରାଲି କରିସାରିଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।